ଆଜିର ଟପିକ୍ ହେଉଛି ଏ ଶଳା ବାଳ ନ୍ୟୁଜ୍ ଗୁଡ଼ା ଦେଖି ଦେଖି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି ଟୋଟାଲି। ଏଇ ଉପରେ ଆଜି ଗୋଟେ କଥା ହଉଛି ଦେଖିବାକୁ ଗଲେ ଏଇ ଭିଡ଼ିଓଟା ଟିକେ ଦେଖିନିଅନ୍ତୁ ଆପଣମାନେ। ଆମର ପ୍ରଥମେ ଦେଖା ଦେଖି ଇନଷ୍ଟାଗ୍ରାମରେ ସାର୍ କଥାବାର୍ତ୍ତା ହେଇଥିଲା। ଆମର ଫ୍ରେଣ୍ଡସିପ୍ ହେଇଥିଲା। ହେଲା ପରେ ତାପରେ ସାର୍ ଯେ ମୋ ସହିତ ପଳେଇ ଆସିଥିଲା ତାଙ୍କ ଘରକୁ। ଭାଇ, ଗୋଟେ ଘରେ ଗୋଟେ ପୁଅ ଝିଅ ରହିବେ। ଧୀରେ ଧୀରେ ଆମର ଆଟ୍ରାକ୍ସନ ବଢିଲା, ରିଲେସନସିପ୍ ଆମର ଷ୍ଟାର୍ଟ ହେଲା। ତାପରେ ଯୋଉଥିପାଇଁ ହଉଥିଲା, ମୁଁ କହିଲି ଆମର ଧୀରେ ଧୀରେ ଆଗକୁ ଠିକ ହେଇଯିବ। ସେଥିପାଇଁ କହିଲି 15 ଦିନ ଆମେ ଅଲଗା ରହିବା, ତାପରେ ସାଙ୍ଗ ହେଇକି ରହିବା ଡିଭୋର୍ସ କେସ୍ ଫାଇଲ୍ ପରେ। ସେ କହିଥିଲା ମୁଁ 15 ଦିନ ପରେ ପଳେଇ ଆସିବି ସାଙ୍ଗ ହେଇକି। वाह, क्या सीन है! वाह, क्या सीन है! ଆରେ ବାଳ, ଧୀରେ ଧୀରେ କୋଉଠୁ ଠିକ ହବ? ତମେ 15 ଦିନ ଅଲଗା ରହିବ, 15 ଦିନ ସାଥିରେ ରହିବ, କୋଉଠୁ ଠିକ ହବ? ସେ ତ ଅୟ ଯିବ ସହ୍ୟ କରିବ, ତମେ ସହ୍ୟ କରିପାରୁନ। ତମେ ଅୟ ଯିବ ନା ସହ୍ୟ କରିବ? ସିଏ ସହ୍ୟ କରିବ, ତମେ କୋଉ ଟାଇପର ସହ୍ୟ କରୁଛ ଏବେ ଦେଖିଲ। 15 ଦିନ ପରେ ପଳେଇ ଆସିବି, ସାଙ୍ଗ ହେଇକି ରହିବା। ହଁ, 15 ଦିନ ପରେ ଜଣେ ତମକୁ ଡିଭୋର୍ସ ଦେବାକୁ ଯାଉଛି, ତମେ 15 ଦିନ ପରେ ସେ ପଳେଇ ଆସିବ, ତମ ସାଙ୍ଗରେ ସେ ରହିବ। ନିଶ୍ଚୟ ରହିବ ସେ, କାହିଁ ନ ରହିବ? ଅୟ ଗଲା ପରେ ତମେ ଆସିଲା ପରେ ନିଶ୍ଚୟ କହିବ ନା ଧନ ଯାଇଛି ଫେରି ଆସିଲା। ଧନ ତ ତମ ଧନ ନୁହଁ, ସିଏ ଆଉ କାହା ଧନ ବୋଧେ। अरे, कहना क्या चाहते हो? ହଉ, ତାପରେ ବି ଏଇଟା ଦେଖନ୍ତୁ ଟିକେ। ସେ କହିଥିଲା ମୁଁ 15 ଦିନ ପରେ ପଳେଇ ଆସିବି, ସାଙ୍ଗ ହେଇକି ରହିବା। କାଲି ସାର୍ ଯାଇଥିଲି ତାକୁ ବୁଝାବୁଝି କରିକି ଡାକିକି ଆଣିବା ପାଇଁ। ଆଉ ସାର୍ ଯେତେବେଳେ ନ ଆସିଲା, ତଥାପି ତାକୁ ବୁଝେଇଲି ବୁଝେଇଲି, ଲାଷ୍ଟକୁ କହିଲେ ନା, ମୁଁ ଆଉ ଯିବିନି। ସିଏ ଗୋଟେ ତାଙ୍କ ଘରେ ଯୋଉ ଲୁହା ହେମଦସ୍ତା ବାଡି ଥିଲା, ତ ସେ ମୋ ମୁଣ୍ଡ ପ୍ରଥମେ ପିଟିକି ଫଟେଇ ଦେଲା, ପଟେ ଦି ଜାଗା ଫାଟି ଯାଇଛି। ଆହା ଆହା, ଓହୋ, ହେମା ଦସ୍ତାରେ ମୁଣ୍ଡଟାକୁ ପୁରା କୁଟି ଦେଇଛି। ଆଉ ମୁଣ୍ଡ ଅଛି ଯେ ଟିଣ ହବ? ମୁଣ୍ଡଟାକୁ ତ ପୁରା କୁଟି ଦେଇଛି ସିଏ। ଏଟା ଶଳା ମୁଣ୍ଡଟାକୁ ପିଟି ଦେଇଛି ତମର। ଛି ଛି ଛି। ଜାଗା ଫାଟି ଯାଇଛି। ସେଟାକୁ ଛଡେଇଲା ବେଳେ ତା ମୁଣ୍ଡରେ ଏମିତି ଏମିତି ବାଜିଗଲା, ତାର ପୁରୀ ହେଇଯାଇଛି, ଏଇ ଜାଗାଟା ଫାଟି ଯାଇଛି। शाबाश बेटा, बहुत बढ़िया मुन्ना। ଇଏ ନିଜକୁ ସେଭ୍ କରିବାକୁ ଯାଇକି ତା ମୁଣ୍ଡଟା କୁଟି ହେଇଯାଇଛି, ତା ମୁଣ୍ଡଟା ଇଏ ହେଇଯାଇଛି। ୟାର କୌଣସି ଦୋଷ ନାହିଁ। ଇଏ ତ ଟୋକା ପଠେଇଯିବ, ହେଇଯିବ। 15 ଦିନ ଭିତରେ ଡିସାଇଡ୍ ହବ ଡିଭୋର୍ସ ହବ କି ନାହିଁ। ତମେ ଶଳା ଗଛରୁ ଆସ ନା ତଳ ମାଟି ଫୁଟେଇକି ବାହାର ନା ଟୋଟାଲି ଆକାଶ ଫାଟି ବାହାର ନା ଭଗବାନ ତମକୁ ଅଲଗା ସଣ୍ଡେ ଦେଖି ବନେଇଛନ୍ତି? ଶଳା ଚୁତିଆ ଗୁଡା ତମେ ନୁହଁ? ତମକୁ ଇନଷ୍ଟାଗ୍ରାମରେ ଭଲ ପାଇଲ, ଗୋଟେ ବର୍ଷ ଯାଇନି ତାକୁ ବାହାହେଲ, ବାହାଘର ବର୍ଷେ ଯାଇନି ଡିଭୋର୍ସ ପାଇଁ ଆପ୍ଲାଏ। 15 ଦିନ କଥା ଦେଇକି ଯାଇଛି, 15 ଦିନ ପରେ ତମ ସାଙ୍ଗରେ ଆସିକି ଲିଭିଂରେ ରହିବ, ଗୋଟେ ରୁମରେ ତମେ ରହୁଛ। ଶଳା ଅଲାଜୁକ ଗୁଡା ତମେ ନା କଣ ଭାଇ? ତମ ଶଳା ଟୋକା ଜାତିରେ କଳଙ୍କ ତମ ପାଇଁ। ଆମେ ଓଡ଼ିଶା ଜାତି, ମାନେ ଆମେ ଓଡ଼ିଆ ଟୋକା ଗୁଡା, ଆମେ ତମ ପାଇଁ କି ଲଜ୍ଜାହୀନ କରୁଛୁ, ମାନେ ଲଜ୍ଜା କରୁଛୁ ଆମେ। ଶଳା ଏଢେ ବେହିଆ ଶଳା, ଆମ ଦସ୍ତାରେ ତ ମୁଣ୍ଡ କୁଟିକିନା ପୁରା କୁଟି ଦେଇଛି। ଆଉ ପୁରା ଯେମିତି ମାନେ ଚିଙ୍ଗୁଡି ମାଛର ମୁଣ୍ଡ କୁଟିକି ଚଟଣି ବନା ହୁଏ, ତମର ଶଳା ସେଇଆ ଅବସ୍ଥା। ଆଉ ଛାଡ଼, ଉପର ବାଲା ଦେଖୁଛି, ଭଗବାନ ଦେଖୁଛି। ଅୟରୁ ତମ ସ୍ତ୍ରୀ ସହ୍ୟ ହେଇକି ଆସିବ, ତମ ଧନ ତମ ପାଖକୁ ଫେରି ଆସିବ। ଆମର କଣ ବାଳ ଧନ ଅଛି ନା ଆଉ ତମ ଧନକୁ ଆମେ ଆଶା କରିଛୁ ନା ଆମ ଧନ ଅଛି? ତମ ଧନ ତମେ ବୁଝୁଥିବ, ଆମର କଣ ବାଳ ଧନ ଅଛି ନା ଆମେ ବୁଝିବୁ? ଶଳା କୋଉ ଟାଇପର ଲୋକ ବି ତମେ। गजब बेइज्जती है।